हे ସାଙ୍ଗମାନେ ଆଜି ହେଉଛି ଶେଷ ରଜ ପୁଣି ବାହାରିଛି ସଜବାଜ ହେଇକି ଆମ ଇଟା ମନ୍ଦିରର ରଜ ମହୋତ୍ସବ ଦେଖିବା। ଦେଖନ୍ତୁ ଆପଣମାନେ ମୋ ସହିତ ମିକି ବି ବାହାରିଛନ୍ତି ଯିବେ ବୋଲି ନା। ମିକି କୁଆଡ଼େ ଯିବା? ରଜ କ'ଣ ସେଇଟା? ଇଟା ମଣ୍ଡଳୀ ରଜ ମହୋତ୍ସବ ଆଜି କ'ଣ ଲାଷ୍ଟ ନା? ମାରୁଛ ମିନି ଭାଇ ଟିକେ ମୁହଁ ଦେଖାଅ। ନାଇଁ ଏ ଗୋଟେ ପିଲାଟାକୁ ଲାଜ ଲାଗୁଛି। କୁଆଡ଼େ ଯିବ କହିଦିଅ। ଭାଇ କୁଆଡ଼େ ଯିବ? ଭାଇ ଇଏ ଆମ ଆଜି ଶେଷ ରଜ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ପରିବେଶଟା ଅଛି।